କଟକ ସୂତାହାଟ ଅଞ୍ଚଳର ମିନତି ପଟ୍ଟନାୟକଙ୍କୁ ପ୍ରଶଂସା ସହ ସାଧୁବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ମିନତିଙ୍କ ମହାନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, କଟକ ସୂତାହାଟ ଅଞ୍ଚଳର ସମ୍ମାନନୀୟ ମିନତି ପଟ୍ଟନାୟକ ସମାଜରେ ସମ୍ପର୍କର ପରିଭାଷାର ଏକ ନିଚ୍ଛକ ଉଦାହରଣ ତିଆରି କରିଛନ୍ତି। ନିଜର ସମ୍ପତ୍ତିକୁ ରିକ୍ସା ଚାଳକଙ୍କୁ ହସ୍ତାନ୍ତର କରି ସ୍ନେହ ଓ ଶ୍ରଦ୍ଧା ଆଗରେ ସମ୍ପତ୍ତି ମୂଲ୍ୟହୀନ ବୋଲି ସମାଜକୁ ଏକ ପ୍ରକାର ଶିକ୍ଷଣୀୟ ବାର୍ତ୍ତା ଦେଇଛନ୍ତି। ଏହି ମହତ୍ କାମ ପାଇଁ ତାଙ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରକ୍ତ ସମ୍ପର୍କ ନହୋଇ ମଧ୍ୟ ନିଜ କେୟାରଟେକରଙ୍କୁ ନିଜର ସବୁ ସମ୍ପତ୍ତିର ଉତ୍ତରାଧିକାରୀ କରିଦେଇଛନ୍ତି ମିନତି। ସ୍ୱାମୀ କୃଷ୍ଣ କୁମାର ପଟ୍ଟନାୟକଙ୍କର 2020ରେ ଦେହାନ୍ତ ହୋଇଥିଲା। ସ୍ୱାମୀ ଯିବାର 6 ମାସ ପରେ ଝିଅ କୋମଲଙ୍କର ବି ହୃଦଘାତରେ ମୃତ୍ୟୁ ହୋଇଗଲା। 6 ମାସ ଭିତରେ ଆଗ ପଛ ହୋଇ ସ୍ୱାମୀ ଓ ଝିଅ ଚାଲିଗଲେ। ଏହାପରେ ଏକାକୀ ହୋଇଯାଇଥିଲେ ମିନତି। ମିନତିଙ୍କ ଦୁଃଖ ସମୟରେ ପାଖରେ ଠିଆ ହେବା ସହ ମିନତିଙ୍କ ଯତ୍ନ ନେଇଥିଲେ ବୁଢ଼ା ସାମଲ। ମିନତି ମଧ୍ୟ ବୁଢ଼ାଙ୍କ ପରିବାରକୁ ନିଜ ପରିବାରର ସଦସ୍ୟ ଭଳି ସ୍ନେହ ମମତା ଦେଲେ। ଏହାପରେ ମିନତି ବୁଢ଼ାଙ୍କ ପରିବାର ହାତକୁ ଟେକିଦେଲେ କଟକ ସହର ଉପରେ ଠିଆ ହୋଇଥିବା 3 ମହଲା ଘର, ସମସ୍ତ ଜିନିଷପତ୍ର ସହ 20 କୋଟି ଟଙ୍କାର ସମ୍ପତ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।